ଧୁମ୍ଧାମ୍ରେ ଅଠସ୍ତରୀତମ ସ୍ୱାଧୀନତା ଦିବସ ପାଳନ ଗଣତନ୍ତ୍ରର ମହାନ ପର୍ବ ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗୋଟିଏ ଗର୍ବ ଓ ଗୌରବର ଦିନ ଏହି ଦିବସଟିକୁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଭାରତୀୟମାନେ ପାଳନ କରି ଆସୁଛନ୍ତି ସେ ଛୋଟିଆ ଗାଁଟି ହେଉ ବଡ଼ ସହରଟି ହେଉ ସମସ୍ତେ ଏହି ସ୍ୱାଧୀନତା ଦିବସକୁ ଶିକ୍ଷା ଅନୁଷ୍ଠାନ ସରକାରୀ ବା ବେସରକାରୀ ଅନୁଷ୍ଠାନ ହେଉ ସବୁଠାରେ ହସ ଉଲ୍ଲାସରେ ପାଳନ କରିଛନ୍ତି ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଷ୍ଟାଡିୟମଠାରେ ଅଠସ୍ତରୀତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି ଭଞ୍ଜନଗର ଉପଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଅନୀଲ କୁମାର ସେଠୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ ସେହିପରି ଭଞ୍ଜନଗର ପ୍ରେସ୍ କ୍ଲବଠାରେ ପ୍ରେସ୍ କ୍ଲବ ସଭାପତି ଲୋକନାଥ କରଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିଲା ଏହି ଭବ୍ୟ କାର୍ଯ୍ୟକ୍ରମରେ ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ପଞ୍ଜିକୃତ କବି ସମ୍ରାଟ ମିଡ଼ିଆ କ୍ଲବର ଛତିଶ ଜଣ ସଭ୍ୟ ନିଜର ଆକର୍ଷଣୀୟ ପୋଷାକ ପିନ୍ଧି ଉପସ୍ଥିତ ଥିଲେ ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁ କବି ସମ୍ରାଟ ମିଡ଼ିଆ କ୍ଲବର ସଦସ୍ୟଙ୍କ ଏକତା ଓ କାର୍ଯ୍ୟପନ୍ଥାକୁ ପ୍ରଶଂସା କରିଥିଲେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଦସ୍ୟମାନଙ୍କ ସହ ଅବସରପ୍ରାପ୍ତ ସୈନିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ ଭଞ୍ଜନଗର ସହର ବହୁ ଶିକ୍ଷା ଅନୁଷ୍ଠାନ ଅଟୋ ସଂଘ ବାଉଁଶଲୁଣ୍ଡି ପଞ୍ଚାୟତ ରାଧାକୃଷ୍ଣ ପାଠାଗାର ଭଞ୍ଜନଗର କୋର୍ଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଇତ୍ୟାଦିଠାରେ ସ୍ୱାଧୀନତା ଦିବସ ପାଳନ ହୋଇଥିଲା ବହୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ସେହିପରି ଅପରାହ୍ନରେ ଉପଜିଲ୍ଲାପାଳ କୃଷ୍ଠାଶ୍ରମଠାରେ ଅନ୍ତବାସୀଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ ଜିଲ୍ଲା ଖବର আজি আমাৰ উপখণ্ড স্তৰৰ প্ৰশাসন তৰফৰ পৰা আৰেঞ্জ কৰা বিভিন্ন কম্পিটন আগু ৰ সেই কম্পিটিশ্যন সেই প্ৰাইজ দিছিলে এথৰ প্ৰথম থৰপ উপখণ্ডৰ সমস্ত ব্লক তথা এন এছ চি সমসে যোগদান দিছিলেকশ্যন কৰা যায় তাৰপৰা হস্পিটেলৰ ভিজিট থাকিল এবাৰ বৰ্তমান আমি শিৱানন্দ আশ্ৰম কু আছোঁ अँ सरी चिदानन्द आश्रमको आइसु एमर जो अन्तवासी मे अनि तसुविधा पचारिक बुझिछु केमिस भेपर प्रशासन तरफु प्रतिश्रुति देउ रेक्किफिकेसन आम जहाँ सबै असुविधा अझै जे आ, যি আমাৰ ৰাচন কাৰ্ড ৰ কি ভা ৰা সেই উপৰি আমি ডিটেল প্ৰশাসনটো ব্লক প্ৰশাসনক আমি অনুৰোধ কৰিবি তাৰ যি প্ৰ'ব্লেম অঁ চল্ভ কৰোঁ তাৰ সৈতে যা বিল ই আমি গত থৰ যে সেই অনুযায়ী আমাৰ তাক বিল্ড কাম কৰি দিছোঁ আও যা সবু এই আনুষংগিক ডেভলপমেণ্ট কাম অঁ তাক আমি কেমি ইয়েটলি কৰিব আমি ধ্যান দিব